ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ଫୁଲକୋବି ଡାଙ୍ଗରେ ଗୋଟେ ସୁଆଦିଆ ରେସିପି ବନେଇକି ଦେଖେଇବି। ଆଉ ଏଇ ରେସିପିଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଫୁଲକୋବି ଡାଙ୍ଗକୁ କେବେ ନ ଫୋପାଡ଼ିକି କେମିତି ସୁଆଦିଆ ରେସିପି ବନେଇକି ଖାଇପାରିବେ, ସେହିପରିକା ରେସିପି ବନେଇକି ଦେଖେଇବି। ମୁଁ ସୁଜାତା, ଆମ ଓଡ଼ିଶା ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ସବୁ ଡାଙ୍ଗକୁ ଏଇପରିକା କାଟି ନେବା। ଆମେ ଏଇ ଡାଙ୍ଗରୁ କିଛି ବି ଜିନିଷ ଫୋପାଡ଼ିବାର ନାହିଁ, ବାସ୍ ଡାଙ୍ଗକୁ ନେବା, ଏମିତି ପତଲା ପତଲା କରିକି କାଟିଦେବା। ପତ୍ର ଥାଇକି କାଟିବା, ପତ୍ରକୁ ଆପଣମାନେ ଜମା ବି ବାହାର କରିବେନି। ଏବେ ଚାଲନ୍ତୁ ତା କନ୍ଦାକୁ କାଟି ନେବା। ଆଉ ଫୁଲକୋବି ଖାଇବାକୁ ଯେତେ ସ୍ୱାଦ ନ ହୋଇଥାଏ, ଏଇ କନ୍ଦାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏଇ କନ୍ଦା ଉପରୁ ଆମେ ଏଇ ଚୋପାଟାକୁ ବାହାର କରିଦେବା। ଆଉ ଦେଖନ୍ତୁ କନ୍ଦାଟା କେତେ ସହଜରେ କାଟି ହେଇଯାଉଛି। ଏଇ କନ୍ଦାକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ ଫୁଲକୋବି ଡାଙ୍ଗକୁ କେତେ ଛୋଟ ଛୋଟ ଆଉ କେତେ ପତଳା କରିକି କାଟି ନେଲି। ଏବେ ଏଇ ଡାଙ୍ଗରେ ଆମେ କିଛି ବୋଦି ରଖିଛେ। ପ୍ରଥମ ରେସିପି ପାଇଁ କୋବି ଡାଙ୍ଗ ଆଉ ବୋଦିକି ଭଲ ଭାବରେ କାଟି ନେଲି। ସେକେଣ୍ଡ ରେସିପି ପାଇଁ ଫୁଲକୋବିଟାକୁ ରଖିଦେଇଛି। ଏବେ ଚାଲନ୍ତୁ ପ୍ରଥମ ରେସିପି ଟିକେ ଦେଖିନେବା। ଏବେ କରେଇ ଗରମ ହେଇଗଲାଣି, 2 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି, ସୋରିଷ ପକାଇଦେବା। ଏବେ ଶୁଖିଲା ଲଙ୍କାକୁ କାଟିକି ରଖିଥିଲି ତାକୁ ଦେଇଦେବା। ଏବେ ପିଆଜକୁ କାଟିକି ରଖିଥିଲି ତାକୁ ଦେଇଦେବା। ଏବେ ପିଆଜ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ବୋଦି ଆଉ କୋବି ଡାଙ୍ଗକୁ ଦେଇଦେବା। ବୋଦି କୋବି ଡାଙ୍ଗକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ କୋବି ଡାଙ୍ଗ ଆଉ ବୋଦିକି ଭଲ ଭାବରେ ଭାଜି ନେବା। ମୁଁ କୋବି ଡାଙ୍ଗରେ କିଛି ମସଲା ବ୍ୟବହାର କରୁନି, କେବଳ ଗୋଟେ ପିଆଜ ଆଉ 3ଟା ଶୁଖିଲା ଲଙ୍କା ଫୁଟେଇକି ଏଇ ରେସିପିଟି ବନଉଛି। ଆଉ ଏଇ ରେସିପିଟି ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓଟିକି ଦେଖୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ସର୍ବପ୍ରଥମେ ଗାଁ ଗହଳିର ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ ଆପଣମାନେ ଦେଖିପାରିବେ। ଏବେ ଭଲ ଭାବରେ କୋବି ଡାଙ୍ଗକୁ ଲେଉଟ ପଉଟ କରିଦେଇଛି। ଏବେ 5ରୁ 7 ମିନିଟ୍ ଆମେ ଭଲ ଭାବରେ ଘୋଡ଼େଇ ଦେବା, ସେ ଭଲ ଭାବରେ ସିଝିଯିବ। ଏବେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ ମୁଁ ଏଥିରେ ବିଲକୁଲ ପାଣି ଦେଇନି। ମୁଁ ଯେତେବେଳେ ଢାଙ୍କୁଣୀ ଦେଇକି ଘୋଡ଼େଇଲି ତାପରେ ଗ୍ୟାସକୁ ସିମିରେ ରଖିଦେଇଥିଲି, ସେଥିପାଇଁ କୋବି ଡାଙ୍ଗଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ ଏବେ ମୁଁ କୋବି ଡାଙ୍ଗ ଚାରିକର ଅଳ୍ପ ତେଲ ଦେଇଦେବି। ଟିକେ କଞ୍ଚା ସୋରିଷ ତେଲ ତା ଚାରିକର ବୁଲେଇ ଦେଇଥିଲେ ତାର ଗୋଟେ ଅଲଗା ବାସ୍ନା ଆସିଥାଏ ଆଉ ବହୁତ ଭଲ ଲାଗିଥାଏ। ଏବେ ତେଲ ଦେଇକି ଆମେ ଆଉ ଟିକେ ଲେଉଟ ପଉଟ କରିକି ଭାଜି ନେବା। ଶୀତ ଦିନିଆ ଫୁଲକୋବି ଖାଇବାକୁ ଯେମିତି ଭଲ ଲାଗିଥାଏ, ତାର ଡାଙ୍ଗକୁ ବି ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ଆପଣମାନଙ୍କୁ ତା ଡାଙ୍ଗରେ କେତେ ସୁନ୍ଦର ଭଜାଟିଏ କରିକି ଦେଖେଇଲି। ଏଇ ଭଜାଟି ଆପଣମାନେ ଗରମ ଗରମ ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଆପଣମାନେ ନିହାତି ଘରେ ଥରେ ବନେଇକି ଭାଜିକି ଖାଇଲେ ହିଁ ଆର ସ୍ୱାଦ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଫୁଲକୋବି ଡାଙ୍ଗରେ ପ୍ରଥମ ରେସିପିଟି ସରିଯାଇଛି। ଏବେ ଚାଲନ୍ତୁ ସେକେଣ୍ଡ ରେସିପିଟି କୋବି ଫୁଲରେ ବନେଇକି ଦେଖେଇବି। ସେକେଣ୍ଡ ରେସିପି ପାଇଁ ମୁଁ କୋବିକି ଏଇ ସାଇଜର କାଟି ନେଇଛି। ଏବେ ଚାଲନ୍ତୁ ତାକୁ ସିଝେଇ ନେବା। ମୁଁ ସିଝେଇବା ପାଇଁ 1 ଗ୍ଲାସ୍ ପାଣି ଦେଇଦେଇଛି। ଏବେ କୋବିକି ଦେଇଦେବା। କୋବିଟା ଯେମିତି ବୁଡ଼ୁଥିବ ସେଇପରିକା ପାଣି ଦେବା। ଏବେ ଅଳ୍ପ ଲୁଣ ଦେଇଦେବା। ଏବେ 1 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇକି 4ରୁ 5 ମିନିଟ୍ ଘୋଡ଼େଇକି ଭଲ ଭାବରେ ଫୁଲକୋବିକି ସିଝେଇ ନେବା। ଏବେ 4ରୁ 5 ମିନିଟ୍ ହେଇଗଲାଣି, ଆମେ ଢାଙ୍କୁଣୀ କାଢ଼ିକି ଦେଖିନେବା। ଏବେ ଫୁଲକୋବିଟି ଆମର ଫକା ସିଝା ହେଇଯାଇଛି। ଫୁଲକୋବିକି ଆଠୁ ଅଧିକ ଆଉ ସିଝେଇବାନି, ଏବେ ତାକୁ କାଢ଼ି ନେବା। ଗୋଟେ ଫୁଲକୋବି ନେବା, ତାକୁ ଥାଳିରେ ରଖିଦେବା। ତା ଉପରେ ହେମଦସ୍ତାରେ ପ୍ରେସ୍ କରିଦେବା, ସେ ଟିକେ ଚେପ୍ଟା ହେଇଯିବ। ଏବେ ଏଇପରିକା ଆମେ ସବୁ ଫୁଲକୋବିକି ଚେପ୍ଟା କରିଦେବା। ଏବେ ସବୁ ଫୁଲକୋବିକି ମୁଁ ଚେପ୍ଟା କରିଦେଇଛି। ଏବେ ଚାଲନ୍ତୁ ବେସନକୁ ଫେଣ୍ଟି ନେବା। ଏବେ 1 ବାଉଲୁ ବେସନ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। 1 ପିଞ୍ଚ ସୋଢ଼ା ଦେଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳେଇ ନେବା। ଟିକେ ଶୁଖିଲିଆ ଲାଗୁଛି, ଆମେ ଆଉ ଅଳ୍ପ ପାଣି ଦେଇଦେବା। ବେସନକୁ ଏଇପରିକା ପତଳା କରିକି ଫେଣ୍ଟି ନେଇଛି। ଆଠୁ ଅଧିକ ଶୁଖିଲିଆ କରିବେନି କି ଆଠୁ ଅଧିକ ପାଣିଆ କରିବେନି, ନହେଲେ ତେଲ ଅଧିକ ଭିଡ଼ିଥାଏ। ଏବେ ଗୋଟେ ଗୋଟେ କରିକି ସବୁ ଫୁଲକୋବି ପାଖୁଡ଼ାକୁ ବେସନରେ ଦେଇଦେବା। ଏବେ ଆମେ ବେସନରେ ଫୁଲକୋବି ପାଖୁଡ଼ାକୁ ଦେଇକି ଏବେ ଚାଲନ୍ତୁ ତେଲକୁ ଗରମ କରିନେବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଗୋଟେ ଗୋଟେ କରିକି ଫୁଲକୋବିକି ଛାଣି ନେବା। ଆପଣମାନେ ଯେବେ ବି ଛାଣିବା ପାଇଁ ତେଲ ନେଉଛନ୍ତି, ତେଲଟା ଯେମିତି କମ୍ ଗରମ ଥିବ ସେହିପରିକା ପକାଇବେ, ନହେଲେ କୋବିଟା ଆମର ସିଝି ନଥାଏ ଆଉ ଜଲ୍ଦି ପୋଡ଼ି ଯାଇଥାଏ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗେନି। ଏବେ ଏହିପରି ଆମେ ସବୁ କୋବିକି ଛାଣି ନେବା। ଫୁଲକୋବିଟାକୁ ଅଳ୍ପ ସିଝେଇ ନେଇଥିଲି, ସେଥିପାଇଁ ଛାଣିଲା ବେଳେ ଅଧିକ ତେଲ ଟାଣି ନଥାଏ ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଯେତେ ଅଧିକ ତେଲ ଭିଡ଼ିଥାଏ, ଆମ ଦେହ ପାଇଁ ସେତେ ଖରାପ ହୋଇଥାଏ। ସେଥିପାଇଁ ଆଜି କେମିତି କମ୍ ତେଲ ଭିଡ଼ିବ ଆଉ ସୁଆଦିଆ ରେସିପି ବନେଇକି ଖାଇପାରିବେ, ସେହିପରିକା ମୁଁ ଛାଣିଛି। ଦେଖନ୍ତୁ, ଏବେ ଫୁଲକୋବି ଚପ୍ କେତେ ସୁନ୍ଦର ଦେଖାଗଲାଣି ଆଉ ଖାଇବାକୁ ବହୁତ ଭଲ ଲାଗିବ। ବହୁତ ମୁସମୁସିଆ ହେଇଛି, ଦେଖିଲେ ଆପଣମାନେ ଜାଣିପାରୁଥିବେ। ଏବେ ଏହିପରିକା ଏପଟ ସେପଟ କରିକି ଭଲ ଭାବରେ ଆମେ ତାକୁ ଛାଣି ନେବା। ଆଜି ଆପଣମାନଙ୍କୁ ଫୁଲକୋବିରେ 2ଟି ରେସିପି ବନେଇକି ଦେଖେଇଲି, ଯେଉଁଟାକି ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ଜାଣିଥିବେ, ପଖାଳ ସାଙ୍ଗରେ ଟିକେ ଭଜା ଆଉ ଏହିପରି କିଛି ଜଳଖିଆ ହେଇଗଲେ ପଖାଳ ଭାତଟା ଜମି ଯାଇଥାଏ। ଏବେ ଆମର କୋବି ଚପ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।